ଭଲ ପାଇବାଟା ପାପ, ପ୍ରେମ କରିବାଟା ପାପ, ପାପ ନୁହେଁ ମହାପାପ। ବାପାଙ୍କ ଇଚ୍ଛା ବିରୁଦ୍ଧରେ ଅନୁଚରକୁ ବାହାରି ଆଜି ମୁଁ ଯୋଉ ଭୁଲ କରିଛି ଆଜି ମୁଁ ନିଜେ ବୁଝି ପାରୁଛି। ବାପା କୋଡ଼ିରୁ ନଟରେ ଛିଡ଼ିଗଲା ପରେ ସେଇ ଯେମିତି ଆକାଶର ନୁହେଁ ପୃଥିବୀର ଆଜି ମୋ ଅବସ୍ଥାଟା ସେୟା ହେଇଯାଇଛି। ନା ମୁଁ ଆଜି ଗୋଟେ ବାପାର ଝିଅ ନା ଗୋଟେ ସ୍ୱାମୀର ସ୍ତ୍ରୀ ହେଇଛି। ଖାଲି ଜୀବନ ଚକରେ ଠିଆ ହେଇ ମୁଁ କାନ୍ଦୁଛି, ଖାଲି କାନ୍ଦୁଛି। ବାପା ଆପଣଙ୍କୁ ହାତ ଚଳୁଛି, ମତେ ବୁଝେଇ ଦିଅନ୍ତୁ, ମତେ ବୁଝେଇ ଦିଅନ୍ତୁ। ହେଲା ମା ହେଲା, ମୁଁ ତତେ ବଞ୍ଚେଇ ଦେବି। ମୁଁ ତୋ ବାପା